ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପଣ୍ଡିତ ଗୋପାଳ ଚନ୍ଦ୍ର ଆଚାର୍ଯ୍ୟ ଆପଣଙ୍କୁ କଦଳୀ ଗଛ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। କଦଳୀ ଗଛ ଏକ ମହତ୍ତ୍ୱପୂର୍ଣ୍ଣ ଗଛ। ଏ କଦଳୀ ଗଛ କେବଳ ହିନ୍ଦୁ ଶାସ୍ତ୍ରରେ କଦଳୀ ଗଛର ଖୁବ୍ ମହତ୍ତ୍ୱ ଅଛି। କେବଳ ଖାଦ୍ୟ ପାଇଁ ନୁହେଁ, ଏପରି ଏହା ଏକ ଗଛ ଯେ ତାର ପ୍ରତ୍ୟେକ ଅଙ୍ଗ କାର୍ଯ୍ୟକାରୀ ହୋଇଥାଏ। ବିଶେଷ ଭାବରେ ଆମେ ଜାଣିବା ଦରକାର, କଦଳୀ ପତ୍ରରେ ଆମେ ଭାତ ଖାଇଥାଉ, ଅନ୍ନ ବ୍ୟଞ୍ଜନ କରିଥାଉ। କଦଳୀ ପତ୍ରରେ ଠାକୁରମାନଙ୍କ ପାଖରେ ଅନ୍ନ ବ୍ୟଞ୍ଜନ ହୁଏ। ଆଉ କଦଳୀ ପଟୁଆରେ ମଧ୍ୟ ତିଆରି ହୁଏ ପାଛିଆ, ଏସବୁ ତିଆରି ହୁଏ। କଦଳୀ ଗଛର ଆଉ ତା ଭଣ୍ଡା ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କଦଳୀ ଠାକୁରଙ୍କ ପାଖର ଭୋଗ ଲାଗେ, ଆଉ କଦଳୀ ମଧ୍ୟ ଆମେ ଖାଇଥାଉ। ଏହି କଦଳୀ ଗଛର ସ୍ୱୟଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବାସ କରିଥାନ୍ତି ବୋଲି ଶାସ୍ତ୍ରର ଉଲ୍ଲେଖ ଅଛି। ପୂଜା କରିବା ଦ୍ୱାରା ଘରର ସୁଖ ଶାନ୍ତିର ଆଗମନ ହୁଏ। ଅନେକ ଲୋକଙ୍କ ଘର ବାଡ଼ିରେ କଦଳୀ ଗଛ ଲଗାଇଥାନ୍ତି। ବିଶେଷ ଭାବେ କଦଳୀ ଗଛ କେଉଁ ଦିଗରେ ଲଗାଇଲେ ଶୁଭ ହୋଇଥାଏ, ଏହି ବିଷୟରେ ଆଲୋଚନା କରୁଛି। କଦଳୀ ଗଛ ବିଶେଷ ଭାବେ ଘରର ଐଶାନ୍ୟ କୋଣରେ ଲଗାଇବା ଶୁଭ ଅଟେ। ଘରର ଲକ୍ଷ୍ମୀ ବୃଦ୍ଧି ଓ ଧନର ଅଭାବ ହେବ ନାହିଁ। ବାସ୍ତୁଶାସ୍ତ୍ରର ଅନୁସାରେ ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ କଦଳୀ ଗଛ ଲଗାଇବା ଶାସ୍ତ୍ର ବିହିତ ଶୁଭ ନୁହେଁ, ଅହିତକର ହୋଇଥାଏ। ଯେଉଁମାନଙ୍କର ରାଶିଚକ୍ରରେ ବୃହସ୍ପତି ଖରାପ, ସେମାନେ ଗୁରୁବାର ଦିନ ବୃହସ୍ପତିଙ୍କୁ କଦଳୀ ଅର୍ପଣ କରନ୍ତୁ ଓ ଗୁରୁବାର ଦିନ ସେମାନେ କଦଳୀ କେବେ ଖାଇବେ ନାହିଁ। ବିଶେଷ ଭାବରେ ଆମ ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କର ବୃହସ୍ପତି ଖରାପ ଥାଏ, ରାଶିଚକ୍ରରେ ବୃହସ୍ପତି ଖରାପ ଥାଏ, ସେମାନେ କଦଳୀ ବୃହସ୍ପତିଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଓ ସେଇଦିନ କଦଳୀ ଖାଆନ୍ତୁ ନାହିଁ। ଏହା କଲେ ଆଉ ଗୁରୁବାର ଦିନ ସେମାନେ କଦଳୀ କେବେ ବି ଖାଇବେ ନାହିଁ। ଏହା କଲେ ମଙ୍ଗଳ ହେବ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।